ପ୍ରସାଦ ଅଲରେଡି କହିସାରିଛନ୍ତି ସେ ବିଜୁ ଜନତା ଦଳରେ ନାହାନ୍ତି। ମିଛ କହିପାରେ ମାହିର ବିଜେଡି ନେତା ପ୍ରଶାନ୍ତ କୋ କାରନାମା ଦେଖି ବାଟ କାଟି ଖସିଯିବାକୁ ଉଦ୍ୟମ ନିଜକୁ ଝାଡ଼ି ଝୁଡ଼ି ସଫା କରିବା ଲାଗି ବିଜେଡିର ବଡ଼ ପ୍ରୟାସ ସେପଟେ କିନ୍ତୁ ନରସଂହାରୀ ପ୍ରଶାନ୍ତ ସପକ୍ଷ ଛାଡ଼ୁନାହାନ୍ତି ଦଳର କୁଚି ନେତା। ମୋର ଦଳର ଜାଣିବାରେ ମୋର ଜାଣିବାରେ ଏବଂ ଯାହା ଆମର ବରିଷ୍ଠ ସାଂସଦ ଅଲରେଡି କହିସାରିଛନ୍ତି ସେ ବିଜୁ ଜନତା ଦଳରେ ନାହାନ୍ତି। ଯେତେବେଳେ ଦଳ ଏଟା ସ୍ପଷ୍ଟ କରିସାରିଛି ତାର ପୁନରାବୃତ୍ତି କରିବାର କିଛି ଆବଶ୍ୟକତା ରହିଛି। ଶୁଣିଲେ ତ କ'ଣ କହିଲେ ବିଜେଡିର ରାଷ୍ଟ୍ରୀୟ ମୁଖପାତ୍ର ସସ୍ମିତ ପାତ୍ର। ବିଜେପି କର୍ମୀଙ୍କଠୁ ନେଇ ସାଧାରଣ ଲୋକ କିମ୍ବା ସରକାରୀ ଅଧିକାରୀଙ୍କଠୁ ନେଇ ପୋଲିସ କର୍ମଚାରୀଙ୍କ ଉପରେ ଗାଡ଼ି ଚଢ଼ାଇ ମାରିଦେବାକୁ ଉଦ୍ୟମ କରୁଥିବା ବିଧାୟକ ପ୍ରଶାନ୍ତ ଜଗଦେବ କାଳେ ଆଉ ଦଳରେ ନାହାନ୍ତି। ଦଳର ସମ୍ବିଧାନ ଅନୁଯାୟୀ ତିନି ମାସ ଧରି ଯଦି ଜଣେ ଦଳରୁ ନିଲମ୍ବିତ ରୁହନ୍ତି ତେବେ ତାଙ୍କୁ ବହିଷ୍କାର ବୋଲି ଧରାଯିବାର ଯେଉଁ ମନ୍ତବ୍ୟ ରଖିଥିଲେ ପୁରୀ ସାଂସଦ ପିନାକୀ ମିଶ୍ର ତାକୁ ଦୋହରାଇଥିଲେ ସସ୍ମିତ। हमारा प्रावधान ये है कि अगर तीन महीने तक सस्पेंशन उठाया ना जाए तो उसको डीम्ड एक्सपल्शन कहते हैं। आज तक सस्पेंशन उठाया नहीं गया था, इसका मतलब वो आज की तारीख में एक्सपेल्ड फ्रॉम द पार्टी हैं, तो वो हमारे पार्टी के आज सदस्य हैं ही नहीं। मोर जानिबारे मोर दलर जानिबारे मोर जानिबारे एवं जहां हमर वरिष्ठ सांसद ऑलरेडी कहि सारचंती से बिजु जनता दल रे नाहंती। जेतले दल एटा स्पष्ट करि सारिची तारो पुनरावृत्ति करियार किछ आवश्यकता रहिछि कि। ଆସନ୍ତୁ ଏହି ଦୁଇ ଜଣଙ୍କ କଥାକୁ ଟିକିଏ ବ୍ୟାଖ୍ୟା କରି ଦେଖିବା, ଏମାନେ ସତ କହିଛନ୍ତି ନା ବିଧାୟକଙ୍କ କଳଙ୍କରୁ ନିଜ ଦଳକୁ ବଞ୍ଚାଇବାକୁ ସବୁ ଜାଣିବି ଡାହା ବିଛ କହିଛନ୍ତି। ଏ ହେଉଛି ମୁଖ୍ୟମନ୍ତ୍ରୀଙ୍କ ଦସ୍ତଖତ ଥିବା ପ୍ରଶାନ୍ତ ଜଗଦେବଙ୍କୁ ଦଳରୁ ନିଲମ୍ବନ କରାଯିବାର ଚିଠି। ଥରେ ଭଲ କରି ନଜର ପକାନ୍ତୁ ଚିଠିରେ ଉଲ୍ଲେଖ ଥିବା ତାରିଖ ଉପରେ। ସେପ୍ଟେମ୍ବର 8 ତାରିଖରେ ବିଜେପି ମଣ୍ଡଳ ସଭାପତିଙ୍କୁ ମାଡ଼ ମାରି ଦଳରୁ ନିଲମ୍ବନ ହୋଇଥିଲେ ପ୍ରଶାନ୍ତ। ପିନାକୀ ଓ ସସ୍ମିତଙ୍କ କଥା ଅନୁଯାୟୀ ସେପ୍ଟେମ୍ବରରୁ ଡିସେମ୍ବର ଭିତରେ ଅର୍ଥାତ୍ ତିନି ମାସ ମଧ୍ୟରେ ଯେହେତୁ ପ୍ରଶାନ୍ତଙ୍କ ଉପରେ ନିଲମ୍ବନ ଆଦେଶ ପ୍ରତ୍ୟାହାର ହୋଇନାହିଁ ତେବେ ତାଙ୍କୁ ଦଳରୁ ବହିଷ୍କାର କରାଯାଇଛି ବୋଲି ଧରାଯିବ। ମାତ୍ର ଏପରି ସ୍ଥଳେ ଡିସେମ୍ବର 8 ତାରିଖ ପରେ ଆସିଥିବା ଏହି କିଛି ଫଟୋ ଓ ଭିଜୁଆଲ ବିଜେଡିର ମିଛ କାହାଣୀର ପୋଲ ଖୋଲିଛି। ଦୃଶ୍ୟ ନମ୍ବର 1 ଏ ଫଟୋ ହେଉଛି 26 ଡିସେମ୍ବର 2021 ନିର୍ବାଚନ ମଣ୍ଡଳୀ ସ୍ତରରେ ପାଳନ ହେଉଥିବା ଦଳର ପ୍ରତିଷ୍ଠା ଦିବସରେ ସାମିଲ ହେବା ସହ ସବୁଠୁ ଆଗରେ ବସିଛନ୍ତି ପ୍ରଶାନ୍ତ। ଦୃଶ୍ୟ ନମ୍ବର 2 ଏ ଦୃଶ୍ୟ ହେଉଛି 18 ଜାନୁଆରୀ 2022 ଦଳର ରାଜ୍ୟ ମୁଖ୍ୟାଳୟରେ ଚାଲିଥିବା ମିଶ୍ରଣ ପର୍ବରେ ସାମିଲ ହେବା ସହ ମୁଖ୍ୟ ଭୂମିକା ନିଭାଉଥିଲେ ପ୍ରଶାନ୍ତ। ଦୃଶ୍ୟ ନମ୍ବର 3 ଏ ଫଟୋ ସବୁ ହେଉଛି ଫେବୃଆରୀ 2022 ପଞ୍ଚାୟତ ନିର୍ବାଚନ ଲାଗି ଦଳର ସମସ୍ତ ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କ ପୋଷ୍ଟର ବ୍ୟାନରରେ ମୁଖ୍ୟମନ୍ତ୍ରୀ ଓ ସାଂସଦଙ୍କ ଫଟୋ ସହିତ ରହିଛି ପ୍ରଶାନ୍ତଙ୍କ ଫଟୋ, ଏପରିକି ପ୍ରଚାର ବି ସାମିଲ ହୋଇଥିଲେ ବିଧାୟକ। ଦୃଶ୍ୟ ନମ୍ବର 4 ଏ ଫଟୋ ବି ଫେବୃଆରୀ ମାସର ପଞ୍ଚାୟତ ନିର୍ବାଚନ ସମୟରେ ଦଳୀୟ ପ୍ରାର୍ଥୀଙ୍କ ନମିନେସନରେ ବି ସାମିଲ ହୋଇଥିଲେ ପ୍ରଶାନ୍ତ। ଦୃଶ୍ୟ ନମ୍ବର 5 ଏ ଫଟୋ ହେଉଛି 5 ମାର୍ଚ୍ଚ 2022 ଅର୍ଥାତ୍ ଆଜକୁ 9 ଦିନ ତଳର ଦଳ ପକ୍ଷରୁ ପାଳନ ହୋଇଥିବା ବିଜୁ ଜୟନ୍ତୀରେ ବି ସାମିଲ ହୋଇଥିଲେ ପ୍ରଶାନ୍ତ। ଏତେ ସବୁ ପରେ ବି ବିଜେଡି ନେତ୍ରୀ କହୁଛନ୍ତି ପ୍ରଶାନ୍ତ ଦଳରେ ନାହାନ୍ତି। ତାଙ୍କ ଦଳରୁ ବିଦା କରାଯାଇଛି, ଦଳ ସସ୍ପେଣ୍ଡ କରିଛି ତାଙ୍କୁ, ସେ ଦଳରେ ନାହାନ୍ତି, ଦଳ ବାହାରେ ଅଛନ୍ତି। ତାଙ୍କ ସ୍ତ୍ରୀ ଯୋଗ ଦେଉଥିଲେ, ସେ କୌଣସି ଦଳୀୟ କାର୍ଯ୍ୟକ୍ରମ ଯୋଗ ଦେଇନାହାନ୍ତି। ଏସବୁ ଭିତରେ କିନ୍ତୁ ବିଜେଡିର କିଛି ନେତା ସୋସିଆଲ ମିଡିଆରେ ପ୍ରଶାନ୍ତଙ୍କ ସପକ୍ଷରେ ଲେଖିବା ସହ ତାଙ୍କର ଏପରି ନୃଶଙ୍ଖ କାର୍ଯ୍ୟକୁ ଠିକ୍ ବୋଲି ଦର୍ଶାଇବାକୁ ପଛାଉ ନାହାନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନାତନ ବେହେରାଙ୍କ ସହ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।